ମୁଁ କୋଉ ବର୍ଷ ଗୋଟେ ଦିନ ଢାଳିନି। ପାଣି ଢାଳିଲ ନା ଟ୍ୟୁବୱେଲରୁ ନେଇକି ଢାଳ? ଏଇ ମନ୍ଦିର ଯୋଉ ଟ୍ୟୁବୱେଲ ନାହିଁ ସେଇ ଟ୍ୟୁବୱେଲରୁ ନେଇକି ଢାଳିଦେବି ଦି ଢାଳ କେତେବେଳେ ମନେ ହବ ଦି ଢାଳ କେତେବେଳେ ଘରା ଇଚ୍ଛା ହବ ଢାଳିଦେବି ଘରା। ସବୁ ପାଳିରେ ନା ଗୋଟିଏ ପାଳିରେ? ଗୋଟେ ଦିନ ନା ଯେତେବେଳେ ବାଲ୍ଟି ଇଚ୍ଛା ହବ ଯେତେବେଳେ ଧୋଇବି ତ ମନ ହେଲା ପୁରା ପାଇପ୍ ଫାଇପ୍ ଲଗେଇ ଠାକୁରଙ୍କୁ ତମେ ତ ଯାଆନ୍ତ ଯେ ବାଟରେ ସବୁ ଅଛି ଖାଇବା ପିଇବାକୁ କରୁଛନ୍ତି ବୁଲି ବାଲିକିରି ପୁରା ଆସିବ ଯୋଉଠି ଇଚ୍ଛା ହେଲା ସେଇଠି ଢାଳିବ। ନାଇଁ ଯେ ମୁଁ ଏତେ ବାଟ ଚାଲିକି ମତେ ଭଲ ଲାଗେନି। ଚାଲିବ କଣ ଯାଇକି ତ ବୁଲି ବାଲିକିରି ଆସିବ। ନା ମୋର ଅରୁଆ ଡାଲମା ହଉଛି ପୁରା ଗୋଡ଼ ଫୋଡ଼ ଖସିଦେବେ। ମୋର ଅଟୋମେଟିକ ତପୋବନ ହାଇସ୍କୁଲ 3 ବର୍ଷ ଯୋଉ ଚଲା ବୁଲାରେ ଯିବି ଆସିବି ଅଷ୍ଟମ ନବମ ଦଶମ ମୋର ଡାଲା ବାଜି ଯାଇଛି 3 ବର୍ଷ ଚାଲି ଚାଲିକି ଏତିକିରେ ଏକ୍ସରସାଇଜ। ଆଉ ତମେ କଣ ପାଣି ଢାଳିବ? ସିଏ ବା 3 ବର୍ଷ ଏକ୍ସରସାଇଜ ହେଇଯାଇଛି ଯିବା ଆସିବାରେ ସେଇତିକିରେ ପୁରା ଫିଟ୍ ଏତେ ଦିନ ଯାଇକି। ତାପରେ ଯୋଉ ଟ୍ରାକ୍ଟରରେ 10 ବର୍ଷ ଖଟିଲି ସିଏ ଆହୁରି ମୋର ବଡି ୱିକ୍ ହେଇଗଲା ଆଉ